ଆଜି ସନ୍ଧ୍ୟା 6ଟାରେ ପଶ୍ଚିମ ଓଡ଼ିଶା ଶ୍ରୀକ୍ଷେତ୍ର ଭଟଲି ଶ୍ରୀ ଶ୍ରୀ ଦଧିବାମନ ମନ୍ଦିରରେ ଦଧିବାମନ ମହାପ୍ରଭୁଙ୍କୁ ଦିଆଗଲା ଅଷ୍ଟୋତ୍ତର ଶତକର୍ପୂର ମହାଆଳତୀ। ଏଥିରେ ଭଟଲି ନିର୍ବାଚନ ମଣ୍ଡଳୀର ନବନିର୍ବାଚିତ ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟଙ୍କ ଦ୍ୱାରା ଶ୍ରୀ ଶ୍ରୀ ଦଧିବାମନ ଜୀଉଙ୍କୁ ଅଷ୍ଟୋତ୍ତର ଶତକର୍ପୂର ମହାଆଳତୀ କରାଗଲା। ଏହି ଅବସରରେ ମହାପ୍ରଭୁଙ୍କ ସନ୍ଧ୍ୟା ଧୂପନୀତି ଶେଷ ହେବା ପରେ ଏହି ଅଷ୍ଟୋତ୍ତର ଶତ 108 ମହାଆଳତୀ ଘଣ୍ଟ ଶଙ୍ଖ ନାଗାରା ଭକ୍ତଙ୍କ ହରିବୋଲ ହୁଳହୁଳି ମଧ୍ୟରେ ମହାଆଳତୀ କରାଗଲା। ନବନିର୍ବାଚିତ ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ ମନ୍ଦିରରେ ଉପସ୍ଥିତ ରହି ଦଧିବାମନ ମହାପ୍ରଭୁଙ୍କୁ ଦର୍ଶନ କରି ଅଞ୍ଚଳର ମଙ୍ଗଳ କାମନା କରିଥିଲେ। ଏହି ଆଳତୀ ଦର୍ଶନ କରିବା ପାଇଁ ଗ୍ରାମର ତଥା ଆଖପାଖ ଅଞ୍ଚଳର ଶତାଧିକ ଭକ୍ତଙ୍କ ସମାଗମ ହୋଇଥିଲା। ଏଥିରେ ଉପସ୍ଥିତ ଥିବା ଭକ୍ତମାନଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା କରାଯାଇଥିଲା।